नमस्कार जय जगन्नाथ मुझे पापुन ब्लॉगिंग वेलकम कर मोर यूट्यूब चैनल को केमती अच्छे समस्ते। ए टाइम हूँ राति 1:15 मु भिड बनाऊँ तो कौन पाई एत राति भिड बनाऊँ आपको कहबी वॉइस लाउड कर आस्ते कह पड़े कारण साइड्रे मो रूममेट मैंने शोच मो बाहर बस मैंने रूम भर शोच जीवन रे गोटे बहुत बड़ अफसोस मोर रही जाइए जोटा कि भगवान चाहिए भी मत मिलवानी के जीवन रे जोटा आमको गोटे थर मिले सेटा मत भी से गोटे थर मिली किंतु समयर गति समयर चक्र रे समस्ते समान तादेह मुझे बाजी पृथ्वी पृष्ठ रे जी भी जन्म नहीं समस्ते मृत्यु कर मृत्युवरण समस्त रही धरारे जी भी जन्म नहीं सी मृत्यु कर जन्म अच्छी माने मृत्यु निश्चित ए दुटा जिन सत्य जन्म अच्छी माने मृत्यु निश्चित आपण मानक मैं कथा कहूँ ये मु शोई 11 शोई पड़ी पूरा निखट निदर गोटे स्वप्न मु देखिली बहुत कष्ट है तो मुझे फ्रेश होकर आसली मुँह धोक आसली और भाविली आप सेयार करी खाली मो नुहे दुनिया रे जिते जन अच्छा खाली मोर बापा माँ एक्सपायर मरी ना बहुत जनकर अच्छा चली जाइए से भी मो भाई कष्ट हो कहीपरि एक्चुअली शोई मु हठात पिना बाबा स्वप्न मु देखिली पिना बाबा मत आसिक कहते तू एत थर आसुच जाऊँ किंतु तू केबे मो पाई किछि भी आनुन हसिक मत कहते पापुन तू मो पाई किछि भी आनुन कौन पाई मु स्वप्न देखुची मो आंसर किसी दे पारलिनी कौन कहबे बाबा आंसर किसी मुझे पारे तापर मत से कहते खरा दिन आसीगला मत आइसक्रीम खाया भल लगे तो नेक्स्ट टाइम आसिले ना मो आइसक्रीम आने मु भी हसिकी हाँ कहीदेली निश्चय आनबी तापर मत से कहते तोर सब बेले गोटे इच्छा थिला तो बाबा को केमती देखिबू मो बो केमती देखिबू तो तुम पाई आज गोटे सरप्राइज जानछि कहली को सरप्राइज कौन तो कहले देख साइड तो बापा बस तो तो बापा सह देखा कर मुझे आनी आउे मुझे देखिली मो बाबा बस धरिकी बहुत कांदिली बहुत कांदिली कहली बहुत मन पड़ुछि तुम कथा बहुत मन पड़ुछि तापर सेठू किस समय मो बापा मो मन हाथ थे कहते तू व्यस्त होना मो तो सब अच्छी
ତାପରେ ପିନା ବାବା ମୋତେ କହୁଛନ୍ତି ତ ଠିକ୍ ଅଛି ପାପନ, ମୁଁ ତୋତେ ଯାହା ଦେବା କଥା ଦେଇଦେଲି, ତ ତୁ ମୋ ପାଇଁ ଆଇସ୍କ୍ରିମ୍ ଆଣିଦେବୁ ତ। ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା ମୋତେ। ମୁଁ ପିନା ବାବାଙ୍କୁ ଗୋଟେ ଥର ଦେଖିଛି ହସ୍ପିଟାଲରେ, ତାଙ୍କର ସେ ହସ, ସେ ମୁହଁ। ମୁଁ ଯେତେବେଳେ ଯାଇଥିଲି ଦେଖା କରିବା ପାଇଁ, ମା ତ ସବୁବେଳେ କହିଛନ୍ତି ତାଙ୍କ ଭିଡ଼ିଓରେ ଯେ ମୁଁ ପିନା ବାବାଙ୍କୁ ପ୍ରଥମେ ଦେଖା କରିବାକୁ ଯାଇଥିଲି ସମ୍ ହସ୍ପିଟାଲ। ତ ସେତେବେଳେ ତାଙ୍କ ଦେହ ଖରାପ ଥିଲା, କିନ୍ତୁ ମୋତେ ତାଙ୍କୁ ଦେଖିକି ଲାଗିଲାନି ଯେ ତାଙ୍କର ଦେହ ଖରାପ ଅଛି। ସେ କେବେ ରିଭିଲ୍ କରିବାକୁ ଦେଇନଥିଲେ। ତାପରେ ଗୋଟେ ଥର ଫୋନ୍ରେ ବି ମୁଁ କଥା ହେଇଛି, 30 ମିନିଟ୍ 35 ମିନିଟ୍ ପାଖାପାଖି ବୋଧେ କଥା ହେଇଛି ଫୋନ୍ରେ। ତାପରେ ହଠାତ୍ ଆଖି ଖୋଲି ଦେଖିଲା ବେଳକୁ କିଛି ବି ନାହିଁ, ମୁଁ ସ୍ୱପ୍ନ ଦେଖୁଛି। ଆଉ ଏତିକି ସମୟ ମୁଁ ଯାହା ସ୍ୱପ୍ନ ବି ଦେଖିଲି, ସେତିକି ସମୟ ମୋତେ ଲାଗିଲାନି ଯେ ମୁଁ ସ୍ୱପ୍ନ ଦେଖୁଛି, ସତରେ ମୋ ସହ ଏସବୁ ଘଟୁଛି। ବହୁତ ମନ ଦୁଃଖ ହେଲା, ବହୁତ କାନ୍ଦିଲି। ଏବେ ବାହାରେ ଟିକେ ଆସିକି ବସିଛି, ଆସ୍ତେ ଆସ୍ତେ କଥା କହୁଛି, କାରଣ ପାଟି ଶୁଭିଲେ ସେମାନେ ଉଠିଯିବେ। ସେମାନଙ୍କର ସକାଳେ ବି ଡ୍ୟୁଟି ଅଛି, ସେମାନେ ଯିବେ। ତ ସେଥିପାଇଁ ଜୀବନରେ ଗୋଟେ ଅଫସୋସ, ମୋ ବାବା ଆଉ ମୋ ପାଖକୁ କେବେ ଫେରିବେନି। ସେଟା ବହୁତ ବଡ଼ ଅଫସୋସ ଜୀବନରେ। ଶେଷ ଥର ପାଇଁ ମୁଁ ଯେତେବେଳେ ମୋ ବାପାଙ୍କୁ ଦେଖିଥିଲି ହସ୍ପିଟାଲରେ, ମୋ ବାବାଙ୍କୁ ମଧ୍ୟ ଖୋଇ ମଧ୍ୟ ଦେଇଥିଲି ହାତରେ। ମୋ ବାବାଙ୍କୁ ଶେଷ ଥର ପାଇଁ କହିଥିଲି, ବାବା ଆଉ ଏତେ ଅଳ୍ପ ଖାଉଛ, ଦେହ କେମିତି ଭଲ ହେବ, ଆଉ ଟିକେ ଖାଅ। ମୋତେ ମୋ ବାବା କହିଥିଲେ, ମୁଁ ଏବେ ଟିକେ ଖାଇଲି, ଆଉ ଘଣ୍ଟାଟେ ପରେ ଆଉ ଟିକେ ଖାଇବି। ମୁଁ କହିଲି ବାବା ତୁମେ ଶୋଇଥାଅ, ମୁଁ ଯାଉଛି। ସେତେବେଳେ ଦେଇଥାନ୍ତି ଫର୍ମ ଦେଖିବା ପାଇଁ ହାର୍ଟ ଡିପାର୍ଟମେଣ୍ଟରେ, ତ ମୁଁ ହାର୍ଟ ଡିପାର୍ଟମେଣ୍ଟ ଦେଖିକି ଆସିଥିଲି। ଆଉ ମୋ ବାବା ମୋତେ କହିଥିଲେ ଯା ଶୀଘ୍ର ପଳେଇ ଆସିବୁ। ଶେଷ ଥର ବାବାଙ୍କ ସହ ଏତିକି କଥା ମୋର, ଯେଉଁଟାକି ଆଜି ମୋତେ ବହୁତ କଷ୍ଟ ଦେଉଛି, ବହୁତ କଷ୍ଟ। ସମସ୍ତେ ଜୀବନରେ ଯେଉଁମାନେ ବି ସମସ୍ତେ ଅଛନ୍ତି, ସଂଘର୍ଷ କରୁଛନ୍ତି, ଆଗକୁ ଯାଉଛନ୍ତି, କିନ୍ତୁ ଦୁନିଆରେ ମୁଁ କେବେ ବି ଭାବିନଥିଲି, ଆମର କିଛି ବି ଅଭାବ ନଥିଲା। ହସ ଖୁସିର ପରିବାର, ଆମର କିଛି ବି ଅଭାବ ନଥିଲା। କିନ୍ତୁ ଆମ ସୁଖ ସଂସାର ଉପରେ କାହାର ନଜର ଲାଗିଗଲା। ଭଗବାନ ସବୁ ଦେଇଥିଲେ ମୋତେ। ମୁଁ ଭଗବାନଙ୍କୁ ଯାହା ମାଗିଥାନ୍ତି ତାହାଠୁ ଅଧିକ ମୋତେ ଭଗବାନ ଦେଇଛନ୍ତି। କିନ୍ତୁ ଏମିତି କ'ଣ ପାଇଁ ହେଲା ମୁଁ କିଛି ବି ବୁଝିପାରୁନି। ବାବା ମୋତେ ସେତେବେଳେ କହିଥିଲେ, କାହିଁକିନା ମୁଁ ଏକା ହିଁ ମୋ ବାପାଙ୍କ ପାଖରେ ଥିଲି। ଆଉ ମୋତେ ସେତେବେଳେ ଜ୍ୱର ପ୍ରବଳ ହୋଇଥିଲା। ଆଉ ମୋ ବାବା ମୋତେ ସେତେବେଳେ କହିଥିଲେ, ଆଉ ତୋର ବହୁତ ଇଚ୍ଛା ଥିଲା ଗୋଟେ ତୋତେ ଲ୍ୟାପଟପ୍ କିଣିକି ଦେବା ପାଇଁ, ଆଉ ଦେଇପାରିବିନି, ସମ୍ଭବ ନୁହେଁ ଆଉ। ତ ମୁଁ ସେତେବେଳେ ମୋ ବାପାଙ୍କୁ କହିଥିଲି, କ'ଣ ପାଇଁ ସମ୍ଭବ ନୁହେଁ, ତୁମ ଦେହ ଭଲ ହେଇଯିବ, ପୁଣି ଘରକୁ ଯିବା। ସେତେବେଳେ ମୋତେ ମୋ ବାବା କହିଥିଲେ, ଆମର ହସ ଖୁସିର ପରିବାର, ହସ ଖୁସିର ପରିବାରରେ କାହାର ଗୋଟେ ନଜର ଲାଗିଗଲା ଆମ ପରିବାରରେ, ଆଉ ସେସବୁ କେବେ ଫେରିବନି ରେ ପୁଅ, କେବେ ଆଉ ସେସବୁ ଫେରିବନି। ନା ଆଉ ତୋ ବୋଉ ତୋ ପାଖକୁ ଫେରିବ, ନା ମୁଁ ଆଉ ଫେରିବି ଘରକୁ। ବହୁତ କଷ୍ଟ ହୋଇଥିଲା ମୋତେ ସେତେବେଳେ। ତ ମୁଁ ଯେତେବେଳେ ବି ପିନା ବାବାଙ୍କୁ ଦେଖିଦିଏ,
ବାବା କଥା ବହୁତ ମନେ ପଡ଼େ, ବହୁତ। ମୁଁ ଯେବେ ବି ପିନା ବାବାଙ୍କୁ ଦେଖିକି ଆସେ ଘରୁ, ମୋ ପାଖରେ ବି ପିନା ବାବାଙ୍କର ଫଟୋ ଅଛି ଏଠି, ଯୋଉଟାକି ଦେଖିବା ମୋ ପାଖରେ ସମ୍ଭବ ନୁହେଁ, ସେଥିପାଇଁ ମୁଁ ତାକୁ ରଖିଦେଇଛି। ବହୁତ କଷ୍ଟ ଲାଗେ ମୋତେ। ମୋର ବି ବାବା ଥାନ୍ତେ, ମୁଁ ଆଜି ବହୁତ ଖୁସି ହେଇଥାନ୍ତି, ବହୁତ, ଯୋଉଟାକି ଆଉ କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ମୋ ବାବାଙ୍କର ସେଇ ପଦେ କଥା ମୋତେ ଆଜି ପର୍ଯ୍ୟନ୍ତ କଷ୍ଟ ଦିଏ, ଆଉ ବହୁତ ମନେ ପଡ଼େ। ଆଉ ସେଇ ସେମ୍ କଥା ମୋତେ ପିନା ବାବା ବି କହିଥିଲେ ଯେତେବେଳେ ମୁଁ ତାଙ୍କ ସହ କଥା ହଉଥିଲି, ତୁ ବ୍ୟସ୍ତ ହୋନା, ଭଗବାନ ଅଛନ୍ତି, ସବୁ ଠିକ୍ ହେଇଯିବ, ମୁଁ ଅଛି, ତୋର ଯେତେବେଳେ ଯାହା ଦରକାର ହବ। ମୋ କଥା ମାଆଙ୍କୁ ବି ଆଜି ଯାଏ କହିନି, ଯେତେବେଳେ ତୋର ଯାହା ବି ଦରକାର ହବ ଆମକୁ ଫୋନ୍ କରିବୁ, ଆମେ ତୋର ଅଛୁ, ତୁ ଆସ କେବେ ଆମ ଘରକୁ, ଏମିତି କହିଥିଲେ ମୋତେ ସେ। ସେତେବେଳେ ମୁଁ ଏତେ କ୍ଲୋଜ୍ ନଥିଲି ତାଙ୍କ ସହ, ମାଆଙ୍କ ସହ ବି ମୁଁ ଏତେ କ୍ଲୋଜ୍ ନଥିଲି। ଆଉ ସେତେବେଳେ ମୁଁ ଏମିତି ପରିସ୍ଥିତି ଭିତରେ ପଡ଼ିଥିଲି, ମୋତେ ବାହାରକୁ ଆସିବା, ବାହାରକୁ ଗୋଡ଼ କାଢ଼ି ଯିବା, ମାଆଙ୍କ ସହ ଦେଖା କରିବା, ଚେଷ୍ଟା ତ ବହୁତ ଥର କରିଛି କିନ୍ତୁ ପାରିନଥିଲି। ବହୁତ ମନେ ପଡ଼େ। ଆଉ ଆଜି ଦୁଇ ଜଣ ବାବାଙ୍କୁ ଏକା ସହ ଦେଖିଦେଲି, ବହୁତ ଖୁସି ଲାଗିଲା ଆଉ କଷ୍ଟ ବି ଲାଗିଲା। କ'ଣ ପାଇଁ ଏମିତି ହେଲା, କାହିଁକି ଏମିତି ହେଲା, ମୁଁ କେବେ ବି ଭଗବାନଙ୍କୁ ପଚାରିନି ଯାଇକି। ଯାହାକୁ ଆମେ ବାପା ମା ମାନୁଛୁ, ସେ ପିଲାର କେବେ ଖରାପ ଚାହିଁବେ, କେବେ ଚାହିଁବେ, ତ ଏଇ ଆଶା ନେଇକି ମୁଁ ପ୍ରଭୁଙ୍କ ପାଖକୁ ଯାଏ। କିଛି ଦିନ ହେଲାଣି ମୁଁ ପ୍ରଭୁଙ୍କୁ ଦେଖିନି, ତାଙ୍କ ପାଖକୁ ଯାଇନି, ମୋତେ ବହୁତ କଷ୍ଟ ଲାଗୁଛି। ଯେହେତୁ ମୋ ଭାଇଙ୍କର ଗୋଟେ ପୁଅ ହେଇଛି, ତ ଆମର ଛୁତିକା ହେଇଛି, ତ ଏବେ କିଛି ଦିନ ଯାଇ ହବନି, ମୋତେ ବହୁତ ମନେ ପଡ଼ୁଛି, ବହୁତ। ଆଉ ଆଗକୁ କିଛି କହିବା ପାଇଁ ପରିସ୍ଥିତିରେ ମୁଁ ନାହିଁ। ମୁଁ ରହୁଛି। ଆପଣମାନଙ୍କୁ ଯଦି ଠିକ୍ଠାକ୍ ଲାଗିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣ ମୋତେ ବୁଝିପାରିବେ ସମସ୍ତେ, ମୋର ସେ ଆଶା ଆପଣମାନଙ୍କ ଉପରେ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।